ହେଉଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। କେଉଁଠି ସ୍ୱାସ୍ଥ୍ୟ କେନ୍ଦ୍ରର ଛାତ ଫାଟି ଆଙ୍କଲଣି ତ କେଉଁଠି ସ୍ୱାସ୍ଥ୍ୟ କେନ୍ଦ୍ର ପୁରା ଭୂତ ଘର ରୂପେ ପରିଣତ ହୋଇଛି। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ କେପି ଲାଖରାଜ ମିତ୍ରପୁରର ଏକମାତ୍ର ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ଯେଉଁଠି ପାଖାପାଖି 10,000 ଲୋକମାନେ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥିତି ବେଶ ସଙ୍ଗୀନ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଲେଖାଏଁ ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ଏଏନ୍ଏମ୍, ସ୍ୱିପର କାର୍ଯ୍ୟ କରୁଥିଲେ। ସେମାନଙ୍କୁ ମଧ୍ୟ ଦରମା ଦିଆଯାଉଥିଲା। ନିଜର ପେଟକୁ କାଟି ପଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସହାୟତାରୁ ଏହି କେନ୍ଦ୍ର ପରିଚାଳନା ହେଉଥିଲା। ହେଲେ ଅଞ୍ଚଳରେ ଖଣି ଖାଦାନ ବନ୍ଦ ହେବା ପରେ ଅଞ୍ଚଳବାସୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ତେଣୁ ସ୍ୱାସ୍ଥ୍ୟ କେନ୍ଦ୍ର ପରିଚାଳନା କରିବା ଏବେ କଷ୍ଟକର ହୋଇପଡ଼ିଛି ବୋଲି କହିଛନ୍ତି କମିଟିର ସଦସ୍ୟ। ଯେତେବେଳେ ଖଣି ଖାଦାନ ଥିଲା ତେଣୁ ଏଇ ଡାକ୍ତରଖାନାଟା ଚଳିବା ସମ୍ଭବ ହେଉଥିଲା। ଖଣି ଖାଦାନ ବନ୍ଦ ହୋଇଗଲା ପରେ ଏଠି ଏ ଡାକ୍ତରଖାନାକୁ ବଞ୍ଚାଇବା ବହୁତ ମୁସ୍କିଲ ହୋଇଗଲା। ଏଥିପାଇଁ ବହୁତ ଦିନ ଆଗରୁ ଜିଲ୍ଲା ପରିଷଦରେ ବି ଏ ଡାକ୍ତରଖାନାକୁ ସରକାରୀକରଣ କରିବା ପାଇଁ ପ୍ରସ୍ତାବ ଦିଆହୋଇଥିଲା ଏବଂ ମଞ୍ଜୁରି ମଧ୍ୟ ହୋଇଥିଲା, ଏବଂ ଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇଲ୍ଟା ବିଚାରାଧୀନ ଅବସ୍ଥାରେ ଅଛି। ଏ ଡାକ୍ତରଖାନା ନିଶ୍ଚିତ ଭାବରେ ହେବା ଦରକାର, କାରଣ ଏ ଅଞ୍ଚଳର ଲୋକ ଏଠୁ 10 କିଲୋମିଟର ଦୂର ନୀଳଗିରି ଡାକ୍ତରଖାନା ଏବଂ ଅଯୋଧ୍ୟା ଡାକ୍ତରଖାନା ଏଠୁ 7-8 କିଲୋମିଟର ଦୂର, ମଝିରେ ଆଉ ଡାକ୍ତରଖାନା ନାହିଁ। ତେଣୁ ଏ ଅଞ୍ଚଳର ଲୋକଙ୍କର ଦାବି ଡାକ୍ତରଖାନାକୁ ଶୀଘ୍ର ସରକାରୀକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମସ୍ତେ ନିବେଦନ କରିଛନ୍ତି। ଆମର ଜଣେ ଫାର୍ମାସିଷ୍ଟ ଅଛନ୍ତି ବା ଡ୍ରେସର, ନର୍ସ, ସୁଇପର, ୱାଚର, ଏମାନଙ୍କ ସାଲେରିକି ଆମେ ସେଠୁ ଆସୋସିଏସନରୁ ଦେଇ ଦେଉଥିଲୁ, କିନ୍ତୁ ଏବେ ତ ସବୁ ବନ୍ଦ ବାନ୍ଦ ଅଛି, ଏବେ ଆଉ ସେମାନଙ୍କୁ ସାଲେରୀ ଦେଇ ହେଉନି। ସବୁ ଗରିବ ଶ୍ରେଣୀର ପେସେଣ୍ଟ ଏଠି ଆସନ୍ତି ମେନଲି, କାରଣ ଆଦିବାସୀ ଅଞ୍ଚଳ। ସରକାରଙ୍କର ଉତ୍ସାହ ନାହିଁ, ଆନ୍ତରିକତା ନାହିଁ, ତେଣୁ ଇଏ ଜରାଜୀର୍ଣ୍ଣ ଅବସ୍ଥାକୁ ପଳାଇ ଆସିଲାଣି ଏଇ ହସ୍ପିଟାଲ। ଆଉ ସେଭଳି ଜଣେ ଫାର୍ମାସିଷ୍ଟ ଓ ଜଣେ ଏଏନ୍ଏମ୍ ଦିଦିଙ୍କ ଦ୍ୱାରା ଏହି ମେଡିକାଲ ଚାଲୁଛି। ସରକାରଙ୍କ ହାତଟିକା ମେଡିସିନ ଯାହା ମିଳୁଛି ସେଇଥିରେ ରୋଗୀ ସେବା ଚଳାଇଛନ୍ତି ଏହି ଦୁଇ କର୍ମଚାରୀ। 2004 ଏପ୍ରିଲ 1 ତାରିଖରେ ଏକ ଦାତବ୍ୟ ଚିକିତ୍ସା ସଂସ୍ଥା ନାମରେ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଯାଇଥିଲା। 30 ଡିସିମିଲ ପରିମିତ 1,000 ବର୍ଗଫୁଟ ନିଜସ୍ୱ ପକ୍କା ଘର ଥିବାବେଳେ 1.90 ଏକର ନିଜସ୍ୱ ଜମି ରହିଛି। ଏହାକୁ ନେଇ ବିଧାୟକ, ସାଂସଦ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇ ଆସୁଥିଲେ ମଧ୍ୟ କୌଣସି ଫଳ ମିଳିପାରିନାହିଁ। ତେବେ ଏନେଇ ଆମେ ନୀଳଗିରି ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ, ସେ ବି ଶେଷରେ ହାତ ଟେକି ଦେଇଛନ୍ତି। ଉପଜିଲ୍ଲାପାଳ କହୁଛନ୍ତି, ମୁଁ ବାରମ୍ବାର ଏ ବିଷୟରେ ସରକାରଙ୍କ ନଜରକୁ ଆଣିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ଆସନ୍ତା ଦିନରେ ଏ ବାବଦରେ ଜିଲ୍ଲାପାଳଙ୍କୁ ଜଣାଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଗଭର୍ଣ୍ଣମେଣ୍ଟଙ୍କର ତାଙ୍କର ଏମ୍ଏଲ୍ଏଙ୍କ କହିବା ଦ୍ୱାରା ସେ ସିଡିଏମ୍ଓ ଦେଲେ ମେଡିସିନ୍ ଦେଇଛନ୍ତି, ସେ ରେଗୁଲାର ଗୋଟେ 2 ମାସକୁ ଥରେ ଆସିକି ସେମିତି ଯାହା ଆଡ଼ଜଷ୍ଟ କରି ଚାଲିଛି। ଗରିବ ଲୋକ, ବହୁତ ଗରିବ ଲୋକ ଏଇଟା ଆଦିବାସୀ ଲୋକ ଅଛନ୍ତି, ବାରମ୍ବାର ଦାବି ଯାଉଛି, ବାରମ୍ବାର ସିଡିଏମ୍ଓଙ୍କ ଥ୍ରୁରେ, କଲେକ୍ଟରଙ୍କ ଥ୍ରୁରେ, ଏଠି ସବ୍ କଲେକ୍ଟର ସମସ୍ତେ ଲିଖିତ ଭାବରେ ଜଣାଇଛନ୍ତି। ଏବଂ ଏଇଟା ଗୋଟେ ପ୍ରପୋଜ୍ କରିକି, ପ୍ରପୋଜ୍ ହସ୍ପିଟାଲ କରି, ପିଏସ୍ସି ନ୍ୟୁ କରିକି, ମିତ୍ରପୁର କରିକି ସେଇଟା ପ୍ରପୋଜାଲ୍ ଯାଇଛି ଆପଣଙ୍କର ଡାଇରେକ୍ଟରେଟ୍ରୁ ସେକ୍ରେଟେରିଏଟ୍କୁ, ସେଇଠି ଫାଇଲ୍ଟା ଇଏ କି ଅଛି ଆଉ କ'ଣ। ମିତ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ ମୁଁ ଗତଥର ମଧ୍ୟ ସେମାନେ ଷ୍ଟ୍ରାଇକ୍ କରିବା ପାଇଁ କହିଥିଲେ, ମୁଁ ତେଣୁ ଯାଇକି ତାଙ୍କୁ ବୁଝାବୁଝି କରିଥିଲି ଏବଂ ତାଙ୍କ ବିଷୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଲେଖା ହୋଇଥିଲା, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ସମାଧାନ ହୋଇପାରିଲା ନାହିଁ। ସେମାନେ ପୁଣି 23 ତାରିଖରୁ ଧାରଣାରେ ବସିବେ ବୋଲି କହୁଛନ୍ତି। ସରକାରଙ୍କର ହସ୍ତକ୍ଷେପ ଦରକାର ଏବଂ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା ଦରକାର, ଯେଉଁଟାକି ସେଠି ନିହାତି ଦରକାର, କିନ୍ତୁ ଆମେ ଲେଖୁଛୁ କିନ୍ତୁ ଏତେ ପର୍ଯ୍ୟନ୍ତ କିଛି କରାଯାଇନାହିଁ। ତେଣୁ 23 ତାରିଖ ବେଳେ ଯେଉଁ ଧାରଣାରେ ବସିବେ ସେତେବେଳେ ଜିଲ୍ଲାପାଳ ଯାହା କହିବେ ସେହି ଅନୁସାରେ କାର୍ଯ୍ୟକାରୀ କରାଯିବ। ସରକାର ସ୍ୱାସ୍ଥ୍ୟ ସେବାକୁ ଯଦି ଗୁରୁତ୍ୱ ଦେଉଛନ୍ତି, ତେବେ କାହିଁକି ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ତାଙ୍କର ନଜର ପଡ଼ୁନି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ମିତ୍ରପୁରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।